ଗୋଟିଏ ପରେ ଗୋଟିଏ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ଆସୁଛନ୍ତି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ପହଞ୍ଚୁଛନ୍ତି, ନୀତି ପ୍ରଶାସକ ମଧ୍ୟ ପହଞ୍ଚି ସାରିଲେଣି। ଆପଣ ଯେମିତି କହୁଥିଲେ ଯେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ହେବ, ଗତକାଲିଠାରୁ ଅର୍ଥ ସବକମିଟି ବୈଠକ ହୋଇସାରିଛି ଏବଂ 386 କୋଟି ଟଙ୍କାର ବଜେଟ୍ ମଧ୍ୟ ପ୍ରସ୍ତୁତ ହୋଇଛି, ଯାହାକି ଆଜି ଆଗତ ହେବ, ପରିଚାଳନା କମିଟିର ନିଷ୍ପତ୍ତି ନିଆଯିବ। ଏବଂ ଯେମିତି ଆପଣ କହୁଥିଲେ ଯେ ଶ୍ରୀମନ୍ଦିରର ଆୟ ବୃଦ୍ଧି ରହିବ ବଡ଼ ଲକ୍ଷ୍ୟ, ଏବଂ ତା ପାଇଁକି ଯେଉଁ ଗୋଲ୍ଡ ବଣ୍ଡ କେମିତି ଭକ୍ତ କିଣିପାରିବେ, ଏବଂ ଅନ୍ୟପଟରେ ରୂପା ଦ୍ୱାର ଯେଉଁ ଛାଉଣି ହେବ ରତ୍ନଭଣ୍ଡାରର ମୁଖଦ୍ୱାରରେ, ଏବଂ ଏମିତି ଅନେକ ବିଷୟ ଉପରେ ଆଜି ଆଲୋଚନା ନିଶ୍ଚିତ ଭାବରେ ହେବ। ଏବଂ ଆଉ ଗୋଟିଏ କଥା ହେଉଛି, ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପୂର୍ବରୁ ଯେଉଁ ଗୁଣ୍ଡିଚା ମନ୍ଦିରର ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମେତ ସୁଆର ମହାସୁଆର ନିଜ, କାହିଁକିନା ଗୁଣ୍ଡିଚା ମନ୍ଦିରରେ ଯଦିଓ ନାଟମଣ୍ଡପ ମରାମତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ସେଠାରେ ଯେଉଁ ରୋଷଘର ରହିଛି ସେ ରୋଷଘରର ସ୍ଥିତି ଶୋଚନୀୟ ରହିଛି, ତେଣୁ ତାକୁ କିଭଳି ଭାବରେ ତା'ର ଉଚ୍ଚତାକୁ ବଢ଼ାଯିବ, ଜାଲିକୁ ସମ୍ପ୍ରସାରଣ କରାଯିବ, ଏବଂ କିଭଳି ପବନ ଚଳାଚଳ କରାଯିବ, ବ୍ୟବସ୍ଥା କରାଯିବ, ଟିଣ ଛାତକୁ ହଟାଯାଇ ତାକୁ ଛାତ କରାଯିବ, ହାଇଟିନିଂ କରାଯିବ, ଉଚ୍ଚତା କରାଯିବ, ଇଏ ରହିବ ପ୍ରସଙ୍ଗ। ଏବଂ ଯେହେତୁ ଏଜେଣ୍ଡାକୁ ଯଦି ଯିବା, ଏଜେଣ୍ଡାରେ ସବୁଠୁ ବଡ଼ ପ୍ରସଙ୍ଗ ରହିଛି ଯେ ବଳଭଦ୍ର ମହାପ୍ରଭୁଙ୍କର ଯେଉଁ ପହଣ୍ଡି ଅଘଟଣର ପ୍ରସଙ୍ଗ, ଯାହାର ତଦନ୍ତ ରିପୋର୍ଟ ଯେହେତୁ ସବମିଟ୍ ହୋଇସାରିଛି, ତିନି ଜଣିଆ କମିଟି ଯିଏ ରହିଥିଲେ ସେ ତାଙ୍କର ତଦନ୍ତ ରିପୋର୍ଟଟିକୁ ସବମିଟ୍ କରିସାରିଛନ୍ତି, ତେଣୁ କିଏ ଦୋଷୀ ବା କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ତାହା ଉପରେ ନଜର ରହିବ, ପରିଚାଳନା କମିଟିରେ ଏ ବାବଦରେ ନିଷ୍ପତ୍ତି ନିଆଯିବ। ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ ଯେ କିଭଳି ଭାବରେ ଯେଉଁ ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟି ରହିଛି, ଶ୍ରୀମନ୍ଦିର ପରିଚାଳନା କମିଟିର ଇଏ ହେଉଛି ଶେଷ ବୈଠକ, ଯେହେତୁ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରାଯିବ, ସମ୍ବର୍ଦ୍ଧନା ଦିଆଯିବ, ଏବଂ ସେମାନେ ମଧ୍ୟ ଯେଉଁ ଯେଉଁ କଥାଗୁଡ଼ିକ ରହିଯାଇଛି ଯେଉଁ ଯେଉଁ ପରିଚାଳନା କମିଟିରେ, ଗତ ପରିଚାଳନା କମିଟି ଯେମିତି ଜୁନ 19, ଜୁନ 25 ଏବଂ ଅଗଷ୍ଟ 5, ଏଇ ଯେଉଁ 3ଟି ପରିଚାଳନା କମିଟିରେ ଯେଉଁ ଯେଉଁ କଥାଗୁଡ଼ିକ ଆଲୋଚନା ହୋଇଥିଲା ତାହାର ଆଜି ଦୃଢ଼ୀକରଣ ହେବ ବା ପଠନ ହେବ, କିଭଳି ଭାବରେ ଆଗକୁ ଅନୁପାଳନ କରାଯାଇପାରିବ ତାହାର ନିଷ୍ପତ୍ତି ନିଆଯିବ। ଯଦି ଆମେ ନଜର ପକାଇବା ତାହେଲେ ବିଗତ ଦିନରେ ଯେଉଁ ଇ ବସ୍ ଗୁଡ଼ିକ ରହିଛି, ଯାହାକି ଭକ୍ତଙ୍କ ଉଦ୍ଦେଶ୍ୟରେ ଆସିଥିଲା, କିନ୍ତୁ ଚାର୍ଜିଂ ଷ୍ଟେସନ ତା ପାଇଁ କରାଯାଇନଥିଲା, ଭିତ୍ତିଭୂମି ପ୍ରସ୍ତୁତ ନ କରିକି ତତ୍କାଳୀନ ସରକାର ତାକୁ କରିଥିଲେ। 35ଟି ଇ ବସ୍ ସମଗ୍ର ପାର୍କିଂରେ ଅଚଳ ଅବସ୍ଥାରେ ପଡ଼ିଛି, ତାକୁ OSRTC କିମ୍ବା ଅନ୍ୟ କୌଣସି ସଂସ୍ଥାକୁ ଦିଆଯିବ ବୋଲି ବିଗତ ଦିନରେ ଆଲୋଚନା ହୋଇଛି, ତା ଉପରେ ମଧ୍ୟ ଆଲୋଚନା ହୋଇପାରେ ବା ତା ଉପରେ ନିଷ୍ପତ୍ତି ଆଜି ଆସିପାରେ। ଏବଂ ଅନ୍ୟ ଗୁଡ଼ିଏ ମଧ୍ୟ ପ୍ରସଙ୍ଗ ଯେମିତି ରହିଛି, ଅର୍ପଣ ଚାଉଳ 10,000 କ୍ୱିଣ୍ଟାଲ ଅର୍ପଣ ଚାଉଳ ଏବେ ବି ସପ୍ଲାଇ ବିଭାଗ ଦାୟିତ୍ୱରେ ଅଛି, ତାକୁ କିଭଳି ଭାବରେ କାମରେ ଲଗାଯାଇପାରିବ ତା ଉପରେ ମଧ୍ୟ ନିଷ୍ପତ୍ତି ଆସିପାରେ। ଏବଂ ସବୁଠୁ ବଡ଼ କଥା, ବିଗତ ଦିନରେ ନିଯୁକ୍ତି, ଯେଉଁ ଶ୍ରୀମନ୍ଦିରରେ ନିଯୁକ୍ତିକୁ ସ୍ୱଚ୍ଛ କରିବା ପାଇଁକି ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ, କାହିଁକିନା ଯେଉଁ ନିଯୁକ୍ତି ରହିଥିଲା ସେ ଶ୍ରୀମନ୍ଦିର ପ୍ରଶାସନର ଏକଚଟିଆ ଦାୟିତ୍ୱରେ ରହିଥିଲା ବା ଶ୍ରୀମନ୍ଦିର ପ୍ରଶାସନ ନିଜେ ହିଁ ନିଯୁକ୍ତି କରୁଥିଲା, ତାକୁ ସରକାରୀ ସ୍ୱୀକୃତିପ୍ରାପ୍ତ ଏଜେନ୍ସି ଯେମିତି OSSC OPSC ସେଇ ମାଧ୍ୟମରେ କିଭଳି ସ୍ୱଚ୍ଛଳ କରାଯାଇପାରିବ, ସେଇ ମାଧ୍ୟମରେ କେମିତି ଆପ୍ଲାଏ କରିବେ, ଆବେଦନ କରିବେ ଯେଉଁ JTP ଏବଂ କିରାଣୀମାନେ, ପ୍ରାୟ 200ରୁ ଉର୍ଦ୍ଧ JTP ଏବଂ କିରାଣୀ ପୋଷ୍ଟ ଖାଲି ରହିଛି ଶ୍ରୀମନ୍ଦିର ପ୍ରଶାସନରେ, ତାହାକୁ ଆଗକୁ ତ୍ୱରାନ୍ୱିତ କରିବାକୁ ହେବ, ସେ ବିଷୟରେ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହେବ। ଅନ୍ୟପଟରେ ଆପଣ ଦେଖୁଛନ୍ତି ଆନନ୍ଦ ବଜାର ଶୃଙ୍ଖଳା, ଯାହା ପାଇଁକି ସୁଆର ମହାସୁଆର ନିଯୋଗ ଗୋଟିଏ 22ଟି ନିୟମାବଳୀ ଦେଇସାରିଛି, ଏବଂ ଆନନ୍ଦ ବଜାର କିଭଳି ଶୃଙ୍ଖଳା ହେବ, ବାସି ଅବଢ଼ା ଉପରେ କିଭଳି ଭାବରେ ରୋକ ଲାଗିବ, ଏବଂ ତା ଭିତରେ କିଭଳି ଭାବରେ ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ୍ ରହିକରି ସେ ସବୁର ତଦାରଖ କରିବେ, ଯେଉଁଥିପାଇଁକି ଗୋଟେ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ହୋଇଥିଲା, କିଛି ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ୍ ହାଇ ସ୍କିଲ୍ଡରେ ଯେଉଁମାନେ ରହିଛନ୍ତି ସେନା ନିବୃତ୍ତ କର୍ମୀମାନେ, ଏକ୍ସ ଆର୍ମିମାନେ ସେମାନେ ଜଗିବେ ବୋଲି 20 ଜଣଙ୍କୁ ପ୍ରାୟ ଚୟନ କରାଯାଇଛି, ସେମାନେ ଆନନ୍ଦ ବଜାରରେ ରହିକି ଏ ସବୁ ଉପରେ କେଉଁମାନେ ସୁପକାର କେଉଁମାନେ ଅଣସୁପକାର ଚିହ୍ନଟ କରିବେ, ଏବଂ ସେମାନଙ୍କର ପରିଚୟ ପତ୍ର ଦେଖିବେ, ସେମାନେ କେମିତି ବାହାର ଜିନିଷ ଆଣିକି ବିକି ପାରିବେନି, ଅନେକ ସମୟରେ କ୍ଷୀରି ରାବିଡ଼ି ଏଗୁଡ଼ାକ ସବୁ ବିକ୍ରି ହେବାର ଦେଖିବାକୁ ମିଳିଥାଏ, ଯାହା ଯାହା ମହାପ୍ରଭୁଙ୍କ ପାଖରେ ଭୋଗ ହୁଏ ତାହା ହିଁ କେବଳ ଲାଗୁ କରିପାରିବେ। ଦେଖିଲେ ଗୁରୁତ୍ୱପୂର୍ଣ୍ଣ ଏବଂ ଅନେକ ନିଷ୍ପତ୍ତି ବୈଠକରେ ହେବ, ତେଣୁ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ସେ ସୂଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ପ୍ରିୟଦର୍ଶନ ମହାନ୍ତି, ପୁରୀ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଗୁଣ୍ଡିଚା ମନ୍ଦିର ଅନୁଧ୍ୟାନ ଦୀର୍ଘ ବର୍ଷ ହୋଇଯିବ, ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ ରହିଛି ଶ୍ରୀ ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିରର ମରାମତି, ଅଗ୍ରଗତି, ସୌନ୍ଦର୍ଯ୍ୟକରଣର ଅନୁଧ୍ୟାନ କରିଛନ୍ତି ମୁଖ୍ୟ ପ୍ରଶାସକ। ମୁଖ୍ୟ ପ୍ରଶାସକଙ୍କ ସହ ଜିଲ୍ଲାପାଳ, ସୁଆର ମହାସୁଆର ନିଯୋଗ, OBCC, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କର ମଧ୍ୟ ସାମିଲ। ଆଜିର ଭିଜିଟ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମର ଯାହା ଆମର ରୋଷଘର ଅଛି, ଆମର କୋଠ ରୋଷ କୁହନ୍ତୁ କିମ୍ବା ଆମର ଯେଉଁ ସୁଆର ମହାସୁଆର ମାନଙ୍କ ସମସ୍ତ ଚୁଲି ଅଛି, ଏଇଠି
ତ ସମସ୍ତ ଆମର କିଛି ତା ଦେହରେ ହାଇଟନିଂର ବ୍ୟବସ୍ଥା ଅଛି, ଯେହେତୁ ସେଠି ପାଣି ଫ୍ଲଡିଂ ହେଉଛି, ଯେହେତୁ ମାନେ ଇନ୍ ଡ୍ୟୁ କୋର୍ସ ଅଫ୍ ଟାଇମ୍ ଆଖପାଖ ରୋଡ଼ ହାଇଟନିଂ ହୋଇଯାଇଛି, ତ ସେଇ ଦିଗରେ ଆଜି ମିଳିତ ଭାବରେ ଆଜି ପରିଦର୍ଶନ କରାଯାଇଥିଲା। ସମସ୍ତ ନିଯୋଗର ମେମ୍ବର୍ସ, ଓବିସିସି ମେମ୍ବର୍ସ ଏବଂ ମନ୍ଦିର କର୍ତ୍ତୃପକ୍ଷ ତରଫରୁ ମିଳିତ ଭାବରେ ସମସ୍ତେ ଆସିଥିଲେ ଏବଂ ପ୍ରୋଗ୍ରେସିଭ୍ ଡିସ୍କସନ୍ ହୋଇଛି। ସମସ୍ତ ଯେମିତି ଆମ ରୋଷଘର ଏବଂ ତା'ର ଆନୁଷାଙ୍ଗିକ ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ସମସ୍ତ ଭିଜିଟ୍ କରାଯାଇଛି ଏବଂ ଓବିସିସିକୁ ନିର୍ଦ୍ଦେଶ ଦିଆଯାଇଛି କି ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରିକି ରୋଷଘର ଏବଂ ଆନୁଷାଙ୍ଗିକ ଯାହା ବି ଆଜି ଆଲୋଚନା ହୋଇଛି ବିଫୋର୍ ମାର୍ଚ୍ଚ ସାରିବା ପାଇଁ ତାଙ୍କୁ ଟାର୍ଗେଟ୍ ଦିଆଯାଇଛି। ସୋର ଯେଉଁ କାନ୍ଥ ବିଭିନ୍ନ ପ୍ରକାର ସବୁ ଯେଉଁ ଅଛି ଆମର ସେ କାନ୍ଥ ଗୁଡ଼ାକ ଯେଉଁ ପ୍ରାୟ ସବୁ କାନ୍ଥ ସବୁ ଆମର ବଙ୍କା ଟଙ୍କା ହୋଇସାରିଲାଣି ପୁରୁଣା କାନ୍ଥ, ସେ କାନ୍ଥ ଭଙ୍ଗା ହୋଇ ବର୍ତ୍ତମାନ 3 ଫୁଟ ଆମର ଆଉ ହାଇଟ୍ ହେବ, ଆଉ ରୋଷ ଗଣା ବି ମଧ୍ୟ 2.5 ଫୁଟ ବଢ଼ିବ। କୋଠଭୋଗର ଯେଉଁ ଆମର ଯେଉଁ ତିଆରି ହେବ କୋଠଭୋଗ ସବୁ ରୋଷ ଅପେକ୍ଷା ସେଇଟା ବି ମଧ୍ୟ 3 ଫୁଟ ହାଇଟ୍ ଅଧିକ ହେବ, ଆଉ ଆମର ଯେଉଁ ଭୋଗବୁବା ରାସ୍ତାର ଯେଉଁ ଆମର ସେଠି ଯେଉଁ ପାଣି ଜମୁଛି ସେଠି ସେଇଟା ବି ମଧ୍ୟ ରିପ୍ୟାରିଂ ହେବ। ବିଭିନ୍ନ ଯେଉଁ ଆମର ସବୁ ବିଭିନ୍ନ ଜାଗାରେ ସବୁ ଯେଉଁ ଅଛି ସେଗୁଡ଼ା ସବୁ ରିପ୍ୟାରିଂ ହେବ। ତା'ପରେ ଆମର ଯେଉଁ ତୁଣ ଯେଉଁ ଆମର କଟାବଟା ଯେଉଁ ଯୋଗାଡ଼ ଯନ୍ତ୍ର ଯେଉଁ ହେଉଛି ସେ ଗୋଟେ ସେ ଛୋଟ ଜାଗାରେ ସେଇଟା ହେଉଛି, ସେଇଟା କେମିତି ବୃହତ୍ତମ ହେବ ତାକୁ ବି ମଧ୍ୟ ସେଇଟାକୁ ଦେଖାହେଲା ସେଇଟା କେମିତି ହେବ। ରୋଷଘର ଭିତରେ ଯେତେବେଳେ ବାହାରେ ବର୍ଷା ହେଉଛି ଯେହେତୁ ପଛପଟର ନାଳ ହାଇଟ୍ ଉଠିଗଲାଣି, ତେଣୁକରି ଏଇଟା ଯେତେବେଳେ ଡାଉନ୍ରେ ରହୁଛି ସେ ନାଳ ପାଣି ଆସିକି ମନ୍ଦିରର ରୋଷଘରେ ପଶିଯାଉଛି, ତାକୁ କେମିତି ନିଷ୍କାସନ କରିବା ପାଇଁ ତା'ର କିଛି ବନ୍ଦୋବସ୍ତ କରନ୍ତୁ। ଏବଂ ସେ ଆମକୁ ଦେଇଥିଲେ ଯେ ରଥଯାତ୍ରା ପରେ ଆମେ କାମ ଆରମ୍ଭ କରିବୁ, ଏବଂ ଆଜି ମଧ୍ୟ ସେ ଆମକୁ ଡାକିଥିଲେ ଆମେ ଯେ ଆସିଥିଲୁ ରଥଯାତ୍ରା ପରେ ସେ କାମ ଆରମ୍ଭ କରି ମାର୍ଚ୍ଚ ମାସ ସହିତ ସୁଦ୍ଧା ସେମାନେ କାମ କମ୍ପ୍ଲିଟ୍ କରିବେ ବୋଲି ମତ ଦେଇଛନ୍ତି। ରୋଷଘରକୁ ଉଚ୍ଚତା ବଢ଼ାଯିବ ଏବଂ ତା'ର ଯେଉଁ ଜାଲି ଗୁଡ଼ାକ ଅଛି ତାକୁ ବି ଆଉ ଟିକିଏ ସଂଶୋଧନ କରାଯାଇ ଆଉ ଟିକିଏ ଇଏ କରାଯିବ, ଯାହା ଅଛି ସେଇଆ ରହିବ କିନ୍ତୁ ଉଚ୍ଚତାଟା ଟିକିଏ ବୃଦ୍ଧି ହେବ। ଏବଂ ରୋଷଘର ଟିଣ ପଡ଼ିଛି ଯାହାଫଳରେ ଯେଉଁ ନିଆଁର ଗରମଟା ସେ ହିଟ୍ ସିଏ ବି ଆସିକି ତଳକୁ ବାଜୁଛି, ତେଣୁ ସେଇଟାକୁ ପୁରା ଛାତ କରାଯିବ ପୁରା, ଯେଉଁଟାକି ଆମର ବହୁତ ଦିନର ଦାବି ଥିଲା ଏବଂ ଯାହା ହଉ ମୁଖ୍ୟ ପ୍ରଶାସକ ତାକୁ ଗ୍ରହଣ କରିଛନ୍ତି, ଯେଉଁଟା ଆମ ତରଫରୁ ଆମେ ନିଶ୍ଚିନ୍ତ ଶ୍ରୀମନ୍ଦିର ପ୍ରଶାସନକୁ ଧନ୍ୟବାଦ ଦେବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।